ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆର୍ ଆମେ ବି ଭଲ୍ ଅଛୁ। କହନ, ଠିକ୍ଠାକ୍ ଚାଲିଛେ? ତ ଇଟା ନିକେ ସକାଲୁ ସକାଲୁ ହେଇଗଲିନ ମୁଇଁ ରେଡ଼ି, ଆରୁ ଆଜିକା ରାମନବମୀ। ତ ରାମନବମୀ ବୋଲେ ମନ୍ଦିର୍କେ ଯିମୁ, ରାମ ମନ୍ଦିର୍କେ ଯିମୁ କହନ। ଆରୁ ଆପଣମାନଙ୍କେ ସମସ୍ତଙ୍କୁ ହ୍ୟାପି ରାମନବମୀ। ତ ଚାଲନ୍ ଯିମା, ଏଇଟା ମୁଇଁ ଫୁଲ୍ ଫୁଲା ଦୁଇଟା ଛିଡ଼ାମି ବୋଲି ଭାବୁଛେ। କେତେବେଳେ ବୋଲେ ନେଇ ତୋଲିଥାଏ, ଆର୍ ମୁଇଁ ମନ୍ଦିର ଯିମି ବୋଲିକରି ଆଗରୁ ବି ନେଇ ଭାବିଥିଲି। କହୁନ, ସକାଳୁ ନାନୀମାନେ ବାହାରୁଥିଲେ ବେଲେ ଯିବ କାଁ ବୋଲି ବୋଲି ଚାଲ ବୋଲିକିନା ଏଇଟା ମୁଇଁ ଗଲା ବାହାରିଛେ। ଆରୁ ତଲ ନାନୀ ଆରୁ ସେ ଉପର ନାନୀ କିନା ଯିମୁ ବୋଲେ ତଲେ ଗୋଟେ ଘରେ ରହୁଛନ୍ ବୋଲି ଯେନ୍ କହୁଥିନି ସେ ନାନୀ ଘରେ, ଆର୍ ଗୋଟେ ଯେନ୍ ଅଛନ୍ ଆମର ସାଇଡ଼୍ରେ ଯେନ୍ ନାନୀ ଘରେ, ତ ତିନି ଜଣ ଯିମୁ ଏଇଟା ଆର୍ ଆମର ଲିକା କିନା। ତ ଚାଲନ୍ କରି ଭିଡ଼ିଓଟେ କଣ୍ଟିନ୍ୟୁ ରହିବେ। ବାଡ଼ି ଗୋଟେ ତ କୁଜି ହେଇଗଲାନ ଯେତେବେଳେ ସେ ମୋର ହାତେ ଯେ ଅଡ଼ୁଆଟା ଖାରି ନେଲା, ଆଉ ଯେତେ ଯେ ଅଡ଼ୁଆଟା ଇନୁ ଚାଲି ଚାଲି ଯିମୁ ଆରୁ ନିକେ ବହୁତ ଦୂର। ଆରୁ ଗଲା ବେଲ୍କେ ତ ଗଣୁ, ଆର୍ ଆଇଲା ବେଲ୍କେ ଯେନ୍ ଗୋଡ଼ ହାତର ଥିଲାନି ମୋର ତ ଅଧା ବାଟେ ଗୋଡ଼ ମାନେ ବସିଗଲା ଏନ୍ତା ଲାଗୁଥିଲା। ଦର୍ଶକ ଘରକେ ଆସିଛେ, ନେହେଲେ ବି 2-3 କିଲୋମିଟର ହେଇଯିବ ଆଗୁଆ ଯିବ, 3 କିଲୋମିଟର ଆରେ ଆଗ 3 କିଲୋମିଟର ବୋଲେ କେନ୍ତା ହେଲାନ ଆରୁ। ତ ଚାଲନ୍ ଘର ଯିମା, ଆର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଜି ତୁମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ଲାଗି ନେଇ ବୋଲବେ, ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦେବେ। ଆର୍ ଏଇଟା ନିଏ ଆମେ ନଡ଼ିଆ ନେଇ ଏନ୍ତି ବୋଲେ ମୁଇଁ ଆରୁ ସେ ତଲ ରହସନ୍ ଯେ ନାନୀ ନେଇ ଏନ୍ତି ବୋଲେ ବାଟେ ଘିନ୍ମୁ ନ ବୋଲିକିନା ଭାବନୁ ଆରୁ ନିକେ ଆସୁନୁ। ତ ବାଟେ ଦୋକାନ ମାନେ ବନ୍ଦ ହେଇଥିଲା, ତ ଇଠାନୁ ଇଆଡ଼କେ ଯିବାର ଅଛେ, ଇ ଯେନ୍ ଗେଟ୍ ଦିଶେ ହେ ଭିତରକେ ଯିବାର ଅଛେ। ତ ସେନେ ଆର ଦୋକାନ ନାଇଁନ, ଆର୍ ଦୋକାନ ମାନେ ଥିଲା ଇଠାନେ ଯେ ସବୁ ବନ୍ଦ ହେଇଥିଲା। ତ ଦାଦା ଯିଏ ଥିଲେ ନାନୀ ଘରର, ତ ସେମାନେ କେ ବାବୁ କେନ୍ଦି ଦେଇଥିଲି କିନି, ତ ସେ ଦାଦାକେ ନିକେ ଏଇଟା ଘିନି ପଠେଇଛୁଁ ଆର୍ ଇଠାନେ ଟାକିଛୁଁ। ତ ନାନୀ ବୋଇଲେ ଯେଉଁ ଆମେ ହେନେ ଥିମା ଆରୁ ତୁମ ଦାଦା ଆସିଲେ ନେଇଦେବି ନ ବୋଲି ବୋଲିକି ଏଇଟା ଯାଉଛୁଁ, ସେ ନିକେ ଯାଉଛୁଁ କହନ। ଆରୁ ଦାଦା ସେ ନିକେ ନେଇଦେବି ନଡ଼ିଆ ଆଉ ଧପକାଡ଼ି। ଲାଇନ୍ ବି ଲଗେଇଥିବି ଆଚ୍ଛା କି ଜାଣି ଲାଇନ୍ ଲଗେଇଥିବି ଆଚ୍ଛା ହେଟା ମଠା ଭାଇ ରହିଛି କି
ତ ସରିଗଲା, ପୂଜା କରି ସାରିଦେଲୁ। ଆର୍ ଏଟା ନେଇକି ମନ୍ଦିରର ବାହାରେ ଘା କିନ୍ଦରି ପକଉ ବୋଲି ଭାବୁନି ମୁଇଁ। ଆର ମୋ ନାନୀମାନେ ପୂଜା କରୁଛନ୍ ତାହେଲେ ମୁଇଁ ସାରିଦେଲି। ଆରୁ ଆମେ ନେଇକି ଜିମା ଆଇଛନ୍ ପାର୍କକେ। ପାର୍କ ଆଡ଼େ ତ ତାଲା ଦିଆ ହେଇଥିଲା, ଯେନ୍ ବାହାର ଆଡ଼କୁ ଭିତର ଆଡ଼କୁ ଦିଆ ହେଇଥିଲା। ତ ଆମେ ମନ୍ଦିରର ଭିତରୁ ବାଟ ଅଛେ ବୋଲେ ମନ୍ଦିରର ସାଇଡ଼୍ରେ ବାଟ ଅଛେ, ତ ଯିମୁ ବୋଲି ଭାବୁଛୁ। ବନ୍ଦ କରା ହେଇଛି ହେଆଡ଼େ, ଆମେ ମନ୍ଦିର ଇଆଡ଼େ ପହଞ୍ଚିକିନା ପଳେଇ ଆସିଛୁ। ବାଟ ଅଛି କହିଲେ ଆସୁନ, ହେଆଡ଼େ ଆସୁନ ଦେଖ, ହେଆଡ଼େ ରାସ୍ତା ଅଛି ହେଆଡ଼େ। ବଢ଼ିଆ ହେଇଛି ବାକି ଆସ, ଏଇ ଦେଶ ବାବୁ ରହିଛି ସେମାନେ ମାନେ ପୂଜା କରୁଛନ୍ତି। ବାବୁ ନିକେ ପୁରା ଅଚିନ୍ତା ବୁଲୁଥିଲେ ନ, ଆରୁ ପୁରା ଇଆଡ଼େ ପଲେଇ ଯାଉଥନ୍ ସିଆଡ଼େ ପଲେଇ ଯାଉଥନ୍, ଏଇଟା ଅଚିନ୍ତା ମନକେ ମନ ବୁଲୁଥିଲେ ସେମାନେ। ଆରୁ ନିକେ କାଣା କହୁଥିଲେ ନୁ ମେଲା ହେଇଥିଲା କିନି, ଆର ଆମେ ଗଲୁ ବୋଲିକି ମେଲା ହେଇଥିଲା। ଆର ଆମେ ବାହାରିଲୁ ବୋଲିକି ଟିକେ ଟିକେ ଭିଡ଼ ହେଉଥିଲେ ନ, ଆରୁ ଏଇଟା ଏଇ ଟାଇମ୍ ନିକେ ଛିନା ହେଇଥିଲା। ଆର ଆମର ବାବୁ ନିଏ ସବୁ ଯାଇଛନ୍ ସ୍କୁଲ, ଆରୁ ମୁଇଁ ସେମାନଙ୍କ ସ୍କୁଲ ପଠେଇଦେଲି। ଆର ଗନି ତ ବାବୁ ଥିଲେ ନେଇ ଦିଦି କହନ, ଆର ଯେତେ ଦୂର ଯେ କାଣା ନେବ ଚାଲି ଚାଲି ଅଥା ହେଇଯିବା, ତ ସେଥିଲାଗି ନେଇ ଆରୁ ସେମାନଙ୍କ ସ୍କୁଲ ପଠେଇଦେଲି। ଆରୁ ନିକେ କାଣା ନୁ ତାଙ୍କର ଏଇଟା ରେଜଲ୍ଟ ମାନେ ବି ବାହାରିବା କିନି, ନିନିମାନଙ୍କର ତ ସେମାନେ ଯାଉଛନ୍। ଆରୁ ଏଇଟା ଦେଖନ୍ ପାର୍କ ତ ବହୁତ ବଢ଼ିଆ ହେଇଛେ, ଆରୁ ଗଲେ ନିକେ ମନକେ ପୁରା ଶାନ୍ତି ଲାଗ୍ସି ଆରୁ ଭଲ ବି ଲାଗ୍ସି ଆଇବା କି। ତ ମୋତେ ଇଚ୍ଛା ହିଁ ନାଇଁ ଲାଗେ ଏଇଟାକେ ଗଲେ, ଛାଇ ଛାଇ ହେଇଛି। ଆର ବୋଲଛ ଯେନ୍ ଯେନ୍ ହିସାବରେ ପାର୍କ ହେଇଛି ଯେ କିନି ବୁଲୁଥିବ ନ, ବୁଲବାର୍ ଲାଗି ବଢ଼ିଆ ଲାଗ୍ସି। ଆରୁ ସେ ପାର୍କ ଭିତରେ ଏଇଟା ବି ଅଛି, ସେଲେ ସେଟା ତାଲା ମାନେ ଦେଇଥିଲେ, ଗେଟ୍ ମାନେ ଖପା ହେଇଥିଲା, ତ ଭିତରକେ ନେଇଯାଇ ଏଇଟା ବାହାରୁ ବାହାରୁ ଖାଲି ବୁଲୁ ଆର୍ ପଲେଇ ଆସୁନୁ। ମୁଇଁ ତ ଭାବୁଥିନି ଗେଟ୍ ବନ୍ଦ ହେଇଛି ବୋଲେ ନେଇଯାଇ ପାରୁନ ବୋଲିକିନା, ହେଲେ ମନ୍ଦିର ଆଡ଼ୁ ରାସ୍ତା ଅଛି ବୋଲି ମୁଁ ନେଇ ଯାଇଥାଏ। ତ ଜଣେକେ ପଚାରନି ତ ସେମାନେ କହିଲେ ହେ ଆଡ଼େ ରାସ୍ତା ଅଛି ଯିବ ଯାଅ ବୋଲି ବୋଲି କେତେ ଏଇଟା ଆସିଛୁ। ନାନୀ ଯେ ଏ ବ୍ଲୁ କଲର୍ଟା ଭଲ ଦିଶୁଛି ନା, ପୁରା ଧାଡ଼ା ଆଣିଥିନୁ ମୁଁ ଜଗିଥିନୁ ଦେଖରେ ମୋର ମୋବାଇଲ୍ ଛାଣିଛି ନା ପାଣି କାହା କାହା ପାଇଁ ଅଛି ସେଇ ଟାଇମ୍ରୁ ରିଲିକା ଫୁଟି ଦେଇଛି ନରେ ସତ ଚାଲ ଯାଉନ ଚାଲ ହେ ନେ ଗଛ କାଣ ଫଲିଛେ ନାନୀ ଚାଲ ତ ଦେଖବ ମୁଇଁ ଚିହ୍ନି ନି ପାରୁନି ହେଟା ହେ ଗଛେ ନାଇଁ ସେ ସକଟା ବେଲେ କେନ୍ଦ୍ରା ସପେଟା ହେ ଫଲିଥିବା ହେନ୍ତା ସେଟା ସପେଟା ଏକା ହେଲେ ଆସ ବାବୁ ଆସ ପତାନି କେ ଜାନୁ ଇନେ ରହେସନ୍ ଭଳିଆ ଲାଗୁଛି ନି ଇଏ ଦେଖ ଦେଖ ଏଇଟା କେନ୍ତା ଫଲିଛେ ଏ ରେ ଆମ ବି ଫଲିଛେ ଏ ଦେଖି ଆସ ରାନୀ ଇଟା ଇଟା କାଁ କରସନ୍ ଇଟା ହେ ନା ତୁ ଲଗାଲି ଦେବି ବୁଆ ତୁ ଲଗାଲି ହେ ନା କେଡ଼େ ଏଡ଼େ ହେସି ଆଉ ଇଟା ଏଡ଼େ ନୋ ଟକିଂ ସେଟା ବଡ଼ ବଡ଼ ହେଇଛି ଟିକେ ଇଏ ବଡ଼ ବଡ଼ ଟାମ୍ରେ ଅଛି ଯେମିତି ବଡ଼ ବଡ଼ ଟାଣି ଆର ବଡ଼ ବଡ଼ ହେସି କାଁ ଆର ବଡ଼ ବଡ଼ ହେସି ବଡ଼ ଚାଲ ଯିମାନ ନାନୀ ଏଇ କୋଷ ଦିନ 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 ଓଇ ଚିରୁ ବେକିନ ବୋ ଆରେ ଆରେ
ତ ଟିକେ ବୁଲାବୁଲି କଲୁ ଆର୍ ଇଟା ଯାଉଛୁନ ଆର୍ ଯେନ୍ ଖରା କରୁଛି ଯେନ୍ଟା ନି କହନ ମୁହଁ କାନ୍ ସିଝିଗଲା ଏନ୍ତା ଲାଗୁଛି ଆର୍ ମୋର ପାଦ ତ ପୁରା ଜଲି ଯାଇଥିଲା ନ ମିର୍ଚା ଏନ୍ତା ତ ଇଛା ନା ଆସୁନୁ ଆର୍ ମୁହଁ କାନ୍ ଦିଛେ ଦେଖୁନ ଖରାଟି ଆର୍ ପହିଲା ତମେ ଯାଏସି ରାନ୍ଧମି ନିରାମ ଭାତରେ କିଛି ନିକର ପହିଲା ଚେଞ୍ଜ କରମି ପହିଲା ଗାଧମି ବଢ଼ିଆ ଲାଗୁଛି ମୋତେ ଗାଧ ଗାଧ ଲାଗିଗଲାନ ତ ଚାଲନ୍ ମୁଇଁ ଆଜି ଭିଡ଼ିଓ ଇଠାନେ ଏଣ୍ଡ କରୁଛନ୍ ଆର୍ ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍ କରିବା ଲାଗି ନି ଭୁଲିବି ଆର୍ ଚ୍ୟାନେଲ୍ ଯିବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବି ତ ଦେଖ ମେଳା ଦିଶୁଛି କିଛି ନାଇଁ ଖାଇବା ପାନ୍ ଟିକେ ପିଇବି ପାଇଁ ଫ୍ରିଜ୍ରେ ପାନ୍ ନି ଭରବାର ମୁଇଁ ଆଜିକା କାହିଁ ରେ ଯା ଆମ ଜୁସ୍ ତି ପାନ୍ ମିଶି ଦେଇଛେ ସୁରା ସୁରା ନିଁ ମୁଇଁ ଆମ ଜୁସ୍ ବୋଲେ ସେ ମଜା ଅଛି ବୋଲି ଜାଣିବା ସେଥିପାଇଁ ପାନ୍ଟା ଚାଲ